ଅଭିରାମ ପରମହଂସଙ୍କୁ ତାଙ୍କ ଶିଷ୍ୟମାନେ ପଚାରିଲେ, କହିଲେ କଳିଯୁଗଟା ଆସିଲା, ଆମେ କଣ କରିବା, ଆମେ କେମିତି ବଞ୍ଚିବା? ତ ଅଭିରାମ ପରମହଂସ କହୁଛନ୍ତି, କୁମାରେ ବସିଲୁ ଛାଞ୍ଚୁଳି ଧରିବୁ ଅରାଣ୍ଡିରେ ଦେବୁ କୁମାରେ ବସିଲୁ ଛାଞ୍ଚୁଳି ଧରିବୁ ଅରାଣ୍ଡିରେ ଦେବୁ ଜୟ ରଖିଛୁ ଧାର ପାଇବାକୁ ପଠାଣ ଦେଶ ଏଠକୁ ଆସୁଛୁ କରିବ ଗାଈ ଫୁଲରେ শেষে স্বর্গে নিবে অল্পা যাই ফুলরে বৈষ্ণবংশীলে মদবে কথা ধার করবে যাই ফুলরে শেষে হরিদারে মরিবে যাই ফুলরে ଆମେ ସବୁ କଳିଯୁଗ ପିଲା ଆମେ ସବୁ କଳିଯୁଗ ପିଲା ଆମେ ସବୁ କଳିଯୁଗ ପିଲା ନୂଆ ବତେଲ କରିବା ଦେଶୀ ବିଦେଶୀର ସୌରିଲା ଚିନି ଚିନି ମିଶା ବଢିଲା ଆଜି ଦେଶୀ ବିଦେଶୀର ସୌରିଲା ଆଜି ଦେଶୀ ବିଦେଶୀର ସୌରିଲା ଚିନି ମିଶା ବଢିଲା ଆଉ ଚିନି ରାତି ଜମିଲା ଚିନି ମିଶା ବଢିଲା